ଆଫଗାନିସ୍ତାନରେ ଗୁରୁତର ଆର୍ଥିକ ସଙ୍କଟ ମଧ୍ୟରେ ସାମ୍ବାଦିକ 80%ରୁ ଅଧିକ ସାମ୍ବାଦିକ ବଦଳାଇ ସାରିଲେଣି ପେଶା। ଆଫଗାନିସ୍ତାନରେ ତାଲିବାନର କବ୍ଜା ହେବା ପରେ ମହିଳାମାନଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ୁଥିବା ବେଳେ ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଏହାର ଖୁବ୍ ପ୍ରତିକୂଳ ପ୍ରଭାବ ପଡ଼ିଛି। ଆନ୍ତର୍ଜାତିକ ରିପୋର୍ଟ ଅନୁସାରେ ଆଫଗାନିସ୍ତାନରେ ତାଲିବାନର କବ୍ଜା ହେବା ପରେ ଦେଶର ପାଖାପାଖି 80% ସାମ୍ବାଦିକ ସେମାନଙ୍କର ପେଶା ବଦଳାଇ ସାରିଲେଣି। ଆଫଗାନିସ୍ତାନ ସାମ୍ବାଦିକ ଫାଉଣ୍ଡେସନକୁ ଉଦ୍ଧୃତ କରି ଏହି ରିପୋର୍ଟରେ କୁହାଯାଇଛି ଯେ ଦେଶର 79% ସାମ୍ବାଦିକଙ୍କର ଚାକିରି ଚାଲିଯାଇଛି, ତେଣୁ ସେମାନେ ନିଜର ପେଟ ପାଟଣା ଓ ଜୀବନ ଜୀବିକା ଚଳାଇବା ପାଇଁ ଅନ୍ୟ କାମଧନ୍ଦା କରିବା ଆରମ୍ଭ କରିଦେଇଛନ୍ତି। ଏହା ପୂର୍ବରୁ ମିଳିଥିବା ତଥ୍ୟ ଅନୁସାରେ ଆଫଗାନିସ୍ତାନରେ 75% ପର୍ଯ୍ୟନ୍ତ ମିଡିଆ ସଂସ୍ଥା ଆର୍ଥିକ କାରଣରୁ ବନ୍ଦ ହୋଇସାରିଛନ୍ତି। ପୂର୍ବ ଆଫଗାନିସ୍ତାନର ସାମ୍ବାଦିକ ସୁରକ୍ଷା ସମିତିର ପଦାଧିକାରୀ ୟୁସୁଫ ଜରିକ କହିଛନ୍ତି ଯେ ଆଫଗାନିସ୍ତାନରେ ପୂର୍ବବର୍ତ୍ତୀ ସରକାରର ପତନ ହେବା ପରେ ନଙ୍ଗରହାର, ଲଘମନ, ନୁରିସ୍ତାନ ଭଳି ରାଜ୍ୟରେ 6ଟି ରେଡିଓ ଷ୍ଟେସନକୁ ବନ୍ଦ କରି ଦିଆଯାଇଥିଲା। ଏହି ରେଡିଓ ଷ୍ଟେସନଗୁଡ଼ିକୁ ଚଳାଇବା ପାଇଁ ଆର୍ଥିକ ସଙ୍କଟ ଦେଖାଯିବାରୁ ଏଗୁଡ଼ିକର ପରିଚାଳନା ବନ୍ଦ କରି ଦିଆଯାଇଥିଲା। ଏହି ରିପୋର୍ଟ ଅନୁସାରେ ସମ୍ପୂର୍ଣ୍ଣ ଆଫଗାନିସ୍ତାନରେ 462 ଜଣ ଆଫଗାନି ସାମ୍ବାଦିକମାନେ ଏହି ସର୍ବେକ୍ଷଣରେ ଭାଗ ନେଇଥିଲେ। ଏଥିରୁ 390 ଜଣ ପୁରୁଷ ଓ 72 ଜଣ ମହିଳା ଥିଲେ। ମିଡିଆ ସଂସ୍ଥାଗୁଡ଼ିକ ବନ୍ଦ ହେବା କାରଣରୁ ତାଙ୍କର କାମ ବନ୍ଦ ହୋଇଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ସାମ୍ବାଦିକ ଫାଉଣ୍ଡେସନ ଦ୍ୱାରା ଗତ 1.5 ମାସ ମଧ୍ୟରେ ଆଫଗାନି ସାମ୍ବାଦିକମାନଙ୍କର ଆର୍ଥିକ ସ୍ଥିତିର ଆକଳନ କରାଯାଇଛି। ଏହି ସାମ୍ବାଦିକମାନେ ତାଙ୍କର ସବୁଠାରୁ ଖରାପ ଜୀବନ ଜିଉଥିବା ଏଥିରେ ଉଲ୍ଲେଖ କରାଯାଇଛି। ବନ୍ଦ୍ରା ରାଇଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।